ମହାମାରୀ ସମୟରେ କଂଗ୍ରେସ ଚଲାଇଛି ଭ୍ୟାକ୍ସିନ୍ ପଲିଟିକ୍ସ। ମୋଦୀ ଭାରତୀୟ ଟିକା ନିର୍ମାତା କମ୍ପାନୀକୁ ଅଧିକ ମୁନାଫା ଦେଉଛନ୍ତି ବୋଲି କରୁଛି ଅପପ୍ରଚାର। ସିରମର ଭ୍ୟାକ୍ସିନ୍ ମୂଲ୍ୟକୁ ନେଇ ସୃଷ୍ଟି କରୁଛି ମିଛ ଧାରଣା। ଦେଶରେ ମହାମାରୀକୁ ନେଇ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କଂଗ୍ରେସ କିନ୍ତୁ ଛାଡ଼ୁନି ପରିସ୍ଥିତିରୁ ଫାଇଦା ଉଠାଇବାର ସୁଯୋଗ। କେନ୍ଦ୍ର ସରକାରଙ୍କ ମହାମାରୀ ମୁକାବିଲାକୁ ନେଇ ଚଲାଇଛି ହୀନ ରାଜନୀତି। ଆବଶ୍ୟକତା ଅନୁଯାୟୀ ଦେଶରେ ଦୁଇଟି ପ୍ରମୁଖ ସଂସ୍ଥା ଟିକା ଉତ୍ପାଦନ କାର୍ଯ୍ୟ ଚଲାଇ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଏବେ କଂଗ୍ରେସ ଟାର୍ଗେଟରେ ରହିଛି ସେରମ। ପୂର୍ବରୁ ଅମ୍ବାନୀ ଓ ଆଦାନୀଙ୍କୁ ମୋଦିଙ୍କ ବନ୍ଧୁ ବୋଲି ପ୍ରଚାର କରୁଥିବା ରାହୁଲ ଏବେ ସେରମର ସିଓ ଆଧାର ପୁନାବାଲାଙ୍କୁ ମଧ୍ୟ ମୋଦିଙ୍କ ଘନିଷ୍ଠ ବନ୍ଧୁ ତାଲିକାରେ ଯୋଡ଼ି ଆରମ୍ଭ କରିଛନ୍ତି ମିଛ ପ୍ରଚାର। ମୋଦିଙ୍କ ସାହାଯ୍ୟରେ ତାଙ୍କର କେତେଜଣ ଉଦ୍ୟୋଗପତି ବନ୍ଧୁ ଟିକାରୁ ମୁନାଫା କମାଇବାକୁ ଚାହୁଁଛନ୍ତି ଏବଂ ଦେଶକୁ ବିପଦ ପଡ଼ିଥିବା ବେଳେ ମୋଦିଙ୍କ ମିତ୍ରମାନେ ଲାଭ କରିବାର ଅବସର ପାଇଛନ୍ତି ବୋଲି ଦାୟିତ୍ୱହୀନ ଭାବରେ ଟ୍ୱିଟ୍ କରିଛନ୍ତି ରାହୁଲ। ଏପରିକି ସେ ସରକାରଙ୍କ ଟିକା ରଣନୀତିକୁ ନୋଟବନ୍ଦୀ ସହିତ ତୁଳନା କରିଛନ୍ତି। ସେରମ ତରଫରୁ ଟିକାର ମୂଲ୍ୟସୂଚୀ ଜାରି ହେବା ପରେ ଏବେ ପୁଣି କଂଗ୍ରେସ ତରଫରୁ ଟ୍ୱିଟ୍ କରିଛନ୍ତି ରାହୁଲ କମା ସୋନିଆ ଗାନ୍ଧୀ। ଡୋଜ୍ ପିଛା କେନ୍ଦ୍ର ସରକାରଙ୍କ ପାଇଁ ଟିକାର ମୂଲ୍ୟ 150 ଟଙ୍କା, ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା ଏବଂ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ମୂଲ୍ୟ ଧାର୍ଯ୍ୟ କରିଛି ସେରମ। କେନ୍ଦ୍ର ସରକାରଙ୍କ ଟିକା ଅଭିଯାନକୁ 50% ଏବଂ ବାକି ଟିକା ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲକୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ଏହି ମୂଲ୍ୟ ଧାର୍ଯ୍ୟ କରି କମ୍ପାନୀ ରାଜ୍ୟ ସରକାର ଓ ଦେଶବାସୀଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ କରିଛି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ସୋନିଆ। ତେବେ ରାହୁଲ ଓ ସୋନିଆଙ୍କ ଏହା ଏକ ଅପପ୍ରଚାର ଓ ଦେଶର ଟିକା ଅଭିଯାନକୁ ବାଟବଣା ପାଇଁ ହୀନ ଚେଷ୍ଟା ବୋଲି ଜଣାପଡ଼ିଛି। ଟିକାରୁ ଯେ କମ୍ପାନୀ ଲାଭ କମାଇବାକୁ ଲକ୍ଷ୍ୟ ରଖିନି ସେ କଥା ନିଜେ ସ୍ପଷ୍ଟ କରିଛନ୍ତି ସେରମର ସିଓ ଆଧାର ପୁନାବାଲା। ସେରମ ଭାରତରେ ଯେଉଁ ମୂଲ୍ୟରେ ଟିକା ଯୋଗାଉଛି ତାହା ଆମେରିକା, ରୁଷ ଓ ଚୀନ ନିଜ ଦେଶରେ ଲୋକଙ୍କୁ ଯୋଗାଉଥିବା ଟିକାର ମୂଲ୍ୟଠାରୁ ଢେର କମ୍ ବୋଲି ପ୍ରକାଶ କରିଛନ୍ତି ପୁନାବାଲା। ପ୍ରଥମ 10 କୋଟି ଡୋଜ୍ ଟିକା କେନ୍ଦ୍ର ସରକାରଙ୍କୁ କମ୍ ମୂଲ୍ୟରେ ଯୋଗାଇବାକୁ ଚୁକ୍ତିବଦ୍ଧ ହୋଇଛି ସେରମ, ତେଣୁ କମ୍ ମୂଲ୍ୟରେ ଯୋଗାଯାଉଛି। ପରବର୍ତ୍ତୀ ସମୟରେ ଏହାର ମୂଲ୍ୟ ବୃଦ୍ଧି ପାଇବ। ଏହାଛଡ଼ା କୋଭିଶିଲ୍ଡ ଟିକା ବିକ୍ରିର ଅଧା ମୂଲ୍ୟ ଆଷ୍ଟ୍ରାଜେନେକାକୁ ମଧ୍ୟ ଦିଆଯାଉଛି, ତେଣୁ ସେରମ ଟିକାରୁ କେବେ ଲାଭ କମାଇବାକୁ ଲକ୍ଷ୍ୟ ରଖିନି ବୋଲି କହିଛନ୍ତି ପୁନାବାଲା। ତେବେ ଏସବୁ ଜାଣି ମଧ୍ୟ ଲୋକଙ୍କୁ ଭ୍ରମରେ ପକାଇବା ପାଇଁ ମହାମାରୀ କାଳରେ ଘୃଣ୍ୟ ପଲିଟିକ୍ସ ଖେଳୁଛନ୍ତି କଂଗ୍ରେସ ନେତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।